আজি তু জীবনর প্রতি ঘড়ির আনন্দ নিয়ন্তু, আজি তু মনর এক নুয়া শান্তি পান্তু। এহা হি সময় বদলিবার, এহা হি সময় কিছু করিবার, এবে নিয়ন্তু আনন্দ দৈনন্দিন জীবনর। ପ୍ରଭୁ ମୋତେ ଏହି ଉପାୟ ଦେଲେ ଏହି ସପ୍ତାହାନ୍ତରେ ମୋ ବାର୍ତ୍ତାରେ ବ୍ୟବହାର କରିବାକୁ, ତାହେଲେ ତୁମେ ଏକ ଚିତ୍ର ପାଇବ ଯାହା ତୁମେ କେବେ ବି ଭୁଲିବନି। ମୁଁ ଭାବୁନି କୌଣସି କାମ ଯୋଗୁଁ ସେଥିପାଇଁ ଫଳ ମିଳେ ନାହିଁ, ତାକୁ କରିବାରେ ଆମ ସମୟ ଆମ ଶକ୍ତି ଉପାୟ କଲେ ତାଠୁ ଅଧିକ ଦୁଃଖ କଥା ନାହିଁ। ଅପରାଧ କିଛି ଭଲ ଫଳ ଉତ୍ପନ୍ନ କରେନି, କ୍ରୋଧ କିଛି ଭଲ ଫଳ ଉତ୍ପନ୍ନ କରେ ନାହିଁ, ଭୟ ସୈତାନକୁ ଆମୋଦିତ କରିଥାଏ, ସେ ତାକୁ ବ୍ୟବହାର କରି ତୁମକୁ ଆଗକୁ ବଢ଼ିବାରେ ବାଧା ଦିଏ। ଏହା ତୁମ ଜୀବନରେ ପ୍ରାୟତଃ କିଛି ଭଲ ଉତ୍ପନ୍ନ କରେନି, ଠିକ୍ ଯେମିତି ଝୁଲଣ ଚୌକିରେ ବସିବା ଭଳି। ମୁଁ ଚେଷ୍ଟା କରୁଛି, ମୁଁ ବ୍ୟସ୍ତ ଅଛି, କିନ୍ତୁ ମୁଁ କେଉଁଠିକି ଯାଉନି। ତୁମେ ସେ କାମ କରିବା ବନ୍ଦ କରିବା ଦରକାର ଯାହା ତୁମକୁ ଜୀବନରେ ଅଗ୍ରଗତି କରିବାରେ ସାହାଯ୍ୟ କରେନି, ଏବଂ ପ୍ରଭୁଙ୍କ ସହିତ ଚାଲିବାରେ। ଆମେମାନେ ଆତ୍ମଦୟା ବିଷୟରେ ଆଲୋଚନା କରିଛୁ। ଆତ୍ମଦୟା ହେଉଛି ଝୁଲିବା ଭଳି କେଉଁଠିକି ନଯିବା। ଆମ ପାଇଁ କାମ କରୁଥିବା ଜଣେ ଲୋକ, ତାକୁ ମୁଁ ମଧ୍ୟାହ୍ନ ଭୋଜନ ଦେଖିଲି ଏବଂ କହିଲି, ତୁମେ ମୋ ଝୁଲନ୍ତା ଚୌକି କଥାଟାକୁ କେତେ ପସନ୍ଦ କର। ସେ ଆମ ଟିଭି ଦଳର ଜଣେ ସଦସ୍ୟ ଏବଂ ସେ କହିଲେ, ମୁଁ ତାକୁ ପସନ୍ଦ କରେ କି ନା ସେ ବିଷୟରେ ମୁଁ ନିଶ୍ଚିତ ନୁହେଁ, ସେ କହିଲେ ମୁଁ ଜାଣିନି। ମୁଁ କେବେ ବାରଣ୍ଡାରେ ବସି ଝୁଲିବାର ମଜା ନେଇନି ତମ ଭିତରୁ। କେତେଜଣ ସମ୍ମତି ଦେଉଛ? ତମେ କ'ଣ ଜାଣିଛ ଯେ ମୁଁ ଅନେକ ସମୟ ଧରି ଏଠି ବସି ଏ କାମ କରେ? ତାହେଲେ ମୁଁ କ୍ଳାନ୍ତ ହୋଇଯିବି। ତମ ଭିତରୁ କେତେଜଣ କ୍ଳାନ୍ତ ଏମିତି ଅସୁସ୍ଥ ହୋଇପଡ଼ିଛ କାରଣ ତମେ ବର୍ଷ ବର୍ଷ ଧରି ନକାରାତ୍ମକ ଆବେଗକୁ ନିୟନ୍ତ୍ରିତ କରିବାକୁ ସୁଯୋଗ ଦେଇଛ, ତେଣୁ ଆମେ ସେହି ସବୁ ବନ୍ଦ କରିବାକୁ ଚାହୁଁ ଯାହା ଆମ ଜୀବନରେ କୌଣସି ଭଲ ଫଳ ଉତ୍ପନ୍ନ କରେନି ଆମ ଜୀବନରେ। ଆମେନ୍। 2 ସାମୁଏଲ୍ 9 ଯାଅ। ମୁଁ ବାଇବେଲରେ ପାଇଥିବା ସବୁଠାରୁ ଭଲ ଉଦାହରଣ ଭିତରୁ ଗୋଟେ ହେଲା ଜଣେ ଲୋକ ଯିଏ ସବୁକିଛି ପାଇପାରିଥାନ୍ତେ, ଅଥଚ କିଛି ଜିନିଷ ବିନା ସେ କାମ କରୁଥିଲେ ଓ କିଛି ପାଇନଥିଲେ। ଏହାର କାରଣ ସେ ନିଜ ବିଷୟରେ ଅନୁଭବ କରୁଥିଲେ, ସେ ଖରାପ ଅନୁଭବ କରୁଥିଲେ, ସେ ଅପରାଧୀ ଅନୁଭବ କରୁଥିଲେ, ସେ ଅପଦାର୍ଥ ଅନୁଭବ କରୁଥିଲେ, ସେ ଅନୁଭବ କରୁଥିଲେ ତାଙ୍କର କିଛି ମୂଲ୍ୟ ନାହିଁ, ତେଣୁ ସେ ଲୁଚିଥିଲେ ଗୋଟେ ଦାରିଦ୍ର୍ୟ ଭରା ଛୋଟିଆ ଜାଗା ଲୋଦିବାରରେ। ଦ୍ୱିତୀୟ ସାମୁଏଲ୍ 9:1 ଡେଭିଡ୍ କହିଲେ, ସଲ୍ଙ୍କ ଘରେ ଏମିତି କିଛି ଯାହା ଅଛି ଯାହା ମୁଁ ଜୋନାଥଙ୍କ ପାଇଁ କରୁଣା ପ୍ରଦର୍ଶନ କରିପାରେ। ଡେଭିଡ୍ ଜୋନାଥଙ୍କ ସହିତ ଗୋଟେ ଚୁକ୍ତି କରିଥିଲେ। ଆମେ ଯୀଶୁଙ୍କ ସହିତ ଏକ ଚୁକ୍ତି କରିଛୁ, ଆମେ ଯୀଶୁଙ୍କ ସହିତ ବଂଶଧର। ମୁଁ ଏହାକୁ ଏମିତି ଭାବରେ ପଢ଼ିପାରେ, ପ୍ରଭୁ କହିଲେ, ଏମିତି କେହି ବ୍ୟକ୍ତି ଚର୍ଚ୍ଚରେ ରହିଯାଇଛନ୍ତି ଯାହାକୁ କି ମୁଁ ଯୀଶୁଙ୍କ ପାଇଁ କରୁଣା ପ୍ରଦର୍ଶନ କରିପାରେ। ପ୍ରଭୁ ଏଥିପାଇଁ ଆମକୁ ସାହାଯ୍ୟ କରନ୍ତିନି, କରୁଣା କରନ୍ତିନି, ଆମ ପାଇଁ କାମ କରନ୍ତିନି ଯେ ଆମେ ସେଥିପାଇଁ ଯୋଗ୍ୟ ଉତ୍ତମ ସ୍ୱଭାବର, କିନ୍ତୁ ତାହା ଆମେ ଅର୍ଜନ କରିଛୁ। କିନ୍ତୁ ଆମ ପାଇଁ ଯୀଶୁ ଯାହା କରିଛନ୍ତି, ଯୀଶୁ ଆମ ପାଇଁ ପ୍ରାଣବଳି ଦେଲେ। ପ୍ରଭୁ ଆମ ପାଇଁ କାମ କରିବାକୁ ପସନ୍ଦ କରନ୍ତି କେବଳ ଯୀଶୁଙ୍କ ହେତୁ। ଏବଂ ସଲ୍ଙ୍କ ଘରେ ଗୋଟେ ଭୃତ ଥିଲା ଯାହାର ନାଁ ଯିବା ଥିଲା, ଏବଂ ଯେତେବେଳେ ତାକୁ ଡାକିଲେ ଭିତରକୁ ଆସି ଡେଭିଡ୍ଙ୍କ ସହିତ କଥା ହେବାକୁ, ସେ କହିଲେ, ତମେ କ'ଣ ଯିବା? ସେ କହିଲେ, ହଁ ମୁଁ ଯିବା। ରାଜା କହିଲେ, ସଲ୍ଙ୍କ ଘରେ ଆଉ କ'ଣ କେହି ବାକି ନାହାନ୍ତି ଯାହାକୁ ମୁଁ ପ୍ରଭୁଙ୍କର ଦୟା ଓ କରୁଣା ପ୍ରଦର୍ଶନ କରିପାରିବି? ଯିବା ଉତ୍ତର ଦେଲେ ଯେ ଜୋନାଥଙ୍କର ଗୋଟିଏ ପୁଅ ଅଛି, କିନ୍ତୁ ସେ ଛୋଟା ଅଟେ, ତାହାର ଅସୁବିଧା ଅଛି, ତାର ଅନେକ ଦୁର୍ବଳତା ଅଛି, ସେ ବିଶୃଙ୍ଖଳିତ, ତାର ସବୁ ଜିନିଷକୁ ଏକତ୍ରିତ କରିବାରେ ଶକ୍ତି ନାହିଁ। ଆପଣ ନିଶ୍ଚିତ ଯେ ଆପଣ ତାଙ୍କ ସହିତ ସମ୍ପର୍କ ରଖିବାକୁ ଚାହାନ୍ତି? ଏବଂ ରାଜା କହିଲେ, ସେ କେଉଁଠି? ତାକୁ ମୋ ପାଖକୁ ନେଇଆସ। ସେମାନେ କହିଲେ, ସେ ଲୋ ଦେବାରରେ ବାସ କରୁଛି। ଏବଂ ଏଥିରେ ଗୋଟେ ଜିନିଷ ମଜାଦାର ଅଟେ,
ଏଇ ପିଲାଟି ଚୁକ୍ତି ବିଷୟରେ ବୁଝିଥିଲା, କାରଣ ସେ କାଳରେ ପ୍ରତ୍ୟେକ ଲୋକ ଆମ ଅପେକ୍ଷା ବେଶୀ ଭଲ ଭାବରେ ଚୁକ୍ତି ବୁଝୁଥିଲେ। ଆମେ ରକ୍ତର ଚୁକ୍ତିକୁ ଅଧ୍ୟୟନ କରିବା ଦରକାର। ଏବେ ବୁଝିବା ଦରକାର ଏହାର ଅର୍ଥ କ'ଣ। ଯୀଶୁ ତାଙ୍କ ରକ୍ତ ବୁହାଇ ଦେଲେ ସେହି ରକ୍ତରେ ଏବଂ ଆମର ନୂଆ ଚୁକ୍ତିର ମୋହର ଲଗାଇଦେଲେ। ସେ ଚୁକ୍ତିର ସାମର୍ଥ୍ୟ କ'ଣ ବୁଝିଥିଲେ? ସେ ବୁଝିଥିଲେ ଓ ଜାଣିଥିଲେ ତାଙ୍କ ବାପା ଜୋନାଥ ଗୋଟିଏ ଚୁକ୍ତି କରିଥିଲେ ଡେଭିଡ୍ଙ୍କ ସହ, ଯିଏ ବର୍ତ୍ତମାନ ରାଜା ଥିଲେ। ସେ ଏତିକି ବୁଝିଥିଲେ ଯେ ରାଜପ୍ରସାଦର ଫାଟକ ପାଖକୁ ଯେକୌଣସି ସମୟରେ ଯାଇପାରିବେ, କରାଘାତ କରିପାରିବେ ଓ କହିପାରିବେ ମୁଁ ଜୋନାଥଙ୍କର ପୁତ୍ର ଅଟେ ଏବଂ ଆପଣ ମୋ ପିତାଙ୍କ ସହିତ ଗୋଟିଏ ଚୁକ୍ତି କରିଥିଲେ। ମୁଁ ଜାଣେ ସେ ତାଙ୍କର ସମସ୍ତ ବଂଶଧର ସେ ଚୁକ୍ତିରେ ସାମିଲ ଅଛନ୍ତି ଏବଂ ମୁଁ ମୋର ଅଧିକାର ଦାବି କରିବା ପାଇଁ ଏଠାକୁ ଆସିଛି। ସେ କିନ୍ତୁ ସେମିତି କହିନଥିଲେ। କାହିଁକି କହିନଥିଲେ? ତମେ ଗୋଟେ ମିନିଟ୍ ଦେଖିପାରିବ। ତାପରେ ଡେଭିଡ୍ ଲୋ ଦେୱାଲରୁ ସେହି ପିଲାକୁ ଡକି ପଠାଇଲେ। ଗୀତ ଛଅ ଜୋନାଥଙ୍କ ପୁତ୍ର ମୋଫି ବୋସେତ୍ ସଲ୍ଙ୍କ ନାତି ଡେଭିଡ୍ଙ୍କ ପାଖକୁ ଆସିଲେ, ତାଙ୍କ ସମ୍ମୁଖରେ ନତଜାନୁ ହେଲେ, ପ୍ରଣିପାତ ଜଣାଇଲେ ଏବଂ ଡେଭିଡ୍ କହିଲେ ମେଫି ବୋସେତ୍, ଏବଂ ସେ କହିଲେ ଆପଣ ଭୃତ୍ୟକୁ ଦେଖନ୍ତୁ। ଡେଭିଡ୍ କହିଲେ ଭୟ କରନି, କାରଣ ମୁଁ ନିଶ୍ଚିତ ଭାବରେ ତୁମକୁ ଅନୁଗ୍ରହ ଦେଖାଇବି। ମୁଁ ତୁମକୁ ତୁମ ପିତାଙ୍କ ସହ ସଲ୍ଙ୍କ ସହ ରାଜ୍ୟ ପଠାଇଦେବି ଏବଂ ତୁମେ ସବୁବେଳେ ମୋ ସହିତ ଭୋଜନ କରିବ। ଗୀତ ଆଠ ଅତି ଗୁରୁତ୍ୱପୂର୍ଣ୍ଣ ଗୀତ। ପଙ୍ଗୁ ନିଜକୁ ବଙ୍କେଇ ଅଭିବାଦନ ଜଣାଇଲେ ଓ କହିଲେ ମୁଁ ଆପଣଙ୍କ ଭୃତ୍ୟ କ'ଣ? ଯେ ମୋ ଭଳି ଜଣେ ମଲା କୁକୁରକୁ ଆପଣ ଏତେ ସମ୍ମାନ ଦେଉଛନ୍ତି, ହେଇପାରେ ତୁମେ ଏତେଟା ଖରାପ ନୁହେଁ, ନିଜକୁ ମଲା କୁକୁର ଭଳି ଅନୁଭବ କରିବ, କିନ୍ତୁ ଖ୍ରୀଷ୍ଟଙ୍କ ସମାଜରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜକୁ ପସନ୍ଦ କରନ୍ତିନି, ସେମାନେ ନିଜର ମୂଲ୍ୟ ବୁଝନ୍ତିନି, ସେମାନେ ନିଜ ପ୍ରତି ନିମନ୍ତେ ପ୍ରେମ ବୁଝନ୍ତିନି ଏବଂ ଏହା ଆମକୁ ଗୋଳମାଳ କରିଦିଏ। ଯେତେବେଳେ ଆମେ ଭାବୁ ଯେ ଆମେ ପ୍ରଭୁଙ୍କ ଅନୁଗ୍ରହ ଅର୍ଜନ କରିବାକୁ ହେବ ଏବଂ ଅନୁଗ୍ରହ ଅର୍ଜନ କରିପାରିବେନି, ତୁମେ ଯେତେବେଳେ କାହାକୁ ଅନୁଗ୍ରହ କର ଏବଂ ଅର୍ଥ ତୁମେ ତାହା ଦିଅ ଯାହା ପାଇଁ ସେମାନେ ଯୋଗ୍ୟ ନୁହନ୍ତି। ତୁମେ ଯେତେବେଳେ କାହା ପ୍ରତି ସଦୟ ହୁଅ ଏହାର ଅର୍ଥ ତୁମେ ତାକୁ ତାହା ଦିଅ ଯାହା ପାଇଁ ସେମାନେ ଯୋଗ୍ୟ ନୁହନ୍ତି। ତୁମେ ଯେତେବେଳେ କାହା ପାଇଁ କରୁଣାମୟ ହୁଅ ଏହାର ଅର୍ଥ ତୁମେ ତାକୁ ତାହା ଦିଅ ଯାହା ପାଇଁ ସେମାନେ ଯୋଗ୍ୟ ନୁହନ୍ତି। ତୁମେ ଯେତେବେଳେ କାହା ପ୍ରତି ପ୍ରସନ୍ନ ହୁଅ ଏହାର ଅର୍ଥ ତୁମେ ତାଙ୍କୁ ତାହେଲେ ଅର୍ଜନ କରିବାକୁ ଚେଷ୍ଟା କରିବା ଏବଂ ତାହା ହିଁ ପ୍ରାପ୍ତ କର, ଯାହା କେବଳ ପ୍ରଭୁ ଏକ ମାଗଣା ଉପହାର ହିସାବରେ ଦେବାକୁ ଚାହୁଁଛନ୍ତି, ଯାହା ଯେତେବେଳେ ଭରସାରେ ଗ୍ରହଣ କରାଯାଇପାରେ। ତୁମ ଭିତରୁ କେତେଜଣ ବୁଝୁଛ ମୁଁ ଯେତେବେଳେ କହୁଛି ଆମେ ପ୍ରଭୁଙ୍କଠାରୁ ଅର୍ଜନ କରିବାକୁ ଓ ପ୍ରାପ୍ତ କରିବାକୁ ଚେଷ୍ଟା କରି କ୍ଲାନ୍ତ ହୋଇପଡ଼ୁ, ତାର ଅର୍ଥ କ'ଣ? ତୁମେ କହିବ ମୁଁ କ'ଣ ଚେଷ୍ଟା କରିପାରିବିନି? ତାର ଅର୍ଥ କ'ଣ? ତୁମେ କହିବ ମୁଁ କ'ଣ ଭଲ ହେବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ? ହଁ, ଯଦି ତୁମେ ସୈତାନକୁ ଶୁଣିବା ଉଚିତ ନୁହଁ, ତୁମେ ଅଧିକ ଆଶା କରିବା ଉଚିତ ନୁହଁ। ଆମେ ଏହାକୁ ଯଥାର୍ଥ କାରଣ ନେଇ କରିବା, କିନ୍ତୁ ପ୍ରକୃତ ତଥ୍ୟ ଈଶ୍ୱରଙ୍କ ଠାରୁ ନ ନେଇ ପ୍ରତ୍ୟେକ ଜିନିଷ ଈଶ୍ୱରଙ୍କ ଆଶୀର୍ବାଦ ଦ୍ୱାରା ଦେଇଥାନ୍ତି, କର୍ମ ଦ୍ୱାରା ନୁହେଁ, ଈଶ୍ୱରଙ୍କ ଆଶୀର୍ବାଦ ଦ୍ୱାରା। ତାଦ୍ୱାରା ମୁଁ ଭାବୁଛି ଗୋଟେ ଭଲ ନିଦ ହେଉ, ମୁଁ କେବେ ବି ନିଜକୁ ନିଜେ କ୍ରୋଧିତ ହୁଏନି, ବରଂ ମୁଁ ଯେଉଁ ଟିପ୍ପଣୀ ଈଶ୍ୱରଙ୍କ ବିଷୟରେ ଦେଉଛି, ମୁଁ କହିଲି ମୁଁ ପ୍ରକୃତରେ ଗୋଟେ ଦିନ ନେଇପାରିବି କିଛି ଭଲ କାର୍ଯ୍ୟ ଈଶ୍ୱରଙ୍କୁ ସମର୍ପଣ କରିବାକୁ। ମୋ କହିବା କଥା ଯେ ଈଶ୍ୱରଙ୍କୁ ସମର୍ପଣ କରିବା ଏବଂ ଆଶୀର୍ବାଦ ନେବା ଏବେ ଆସ। ତୁମ ଭିତରୁ କେହି ଯଦି ଚାହଁ ଯେ ଯଦି ଲୋଦି ବାଡ଼ରେ ହିଁ ପାଇବ, ଆମେ ଏହା ରାଜଦରବାରରେ ପାଇବାକୁ ଚାହୁଁଛୁ, ଏବଂ ନିଜକୁ ପଚାରେ ଯେ ତୁମେ ଯୀଶୁ ନାମରେ ନାମିତ ହେବାକୁ, ଯୀଶୁଙ୍କ ନାମରେ ମୁଁ ଆସିଛି, ଯୀଶୁଙ୍କ ନାମରେ, ଏବଂ ମୁଁ ପଚାରୁଛି କି ମୋତେ ସାହାଯ୍ୟ କର, ଆଶୀର୍ବାଦ କର, ପରିତ୍ୟାଗ କର, ଅନୁଦାନ କର। ତୁମ ଭିତରୁ ଯଦି କେହି ଚାହଁ ତେବେ ଲୋଦି ବାଡ଼ରେ ପାଇବ, ଆମେ ଏହା ରାଜଦରବାରରେ ପାଇବାକୁ ଚାହୁଁଛୁ, ଏବଂ ନିଜକୁ ପଚାରୁ ଯେ ତୁମେ ଯୀଶୁ ନାମରେ ନାମିତ ହେବାକୁ ଯୀଶୁଙ୍କ ନାମରେ ମୁଁ ଆସି ଯୀଶୁଙ୍କ ନାମରେ, ଏବଂ ମୁଁ ପଚାରୁଛି କି ମୋତେ ସାହାଯ୍ୟ କର, ଆଶୀର୍ବାଦ କର, ପରିତ୍ୟାଗ କର, ଅନୁଦାନ କର, ଉର୍ଦ୍ଧ୍ୱଗାମୀ କର, ମୋର ଯତ୍ନ ନିଅ, ମୋତେ ଆଶୀର୍ବାଦ କର। ମୁଁ ନାଁରେ ଯାଉନାହିଁ, ମୁଁ ନାଁରେ ସ୍ୱର୍ଗରେ ନ ରହୁ, ମୁଁ ଯୀଶୁଙ୍କ ନାମରେ ଯିବି। ଏବଂ ସଂଶୋଧିତ ବାଇବେଲ ପ୍ରକୃତରେ ପ୍ରାର୍ଥନା ବିଷୟରେ କୁହେ, ପ୍ରକୃତରେ ଜନ୍ 14:16, ମୁଁ ବିଶ୍ୱାସ କରେ ଯେ ଆମେ ସମସ୍ତେ ପ୍ରାର୍ଥନା କରିବା ଯୀଶୁଙ୍କ ନାମରେ ଏବଂ ସବୁ ସମର୍ପଣ କରିବା ଯୀଶୁଙ୍କ ନାମରେ। ହାଲେଲୁଜା। ଠିକ୍ ଅଛି, ଯଦି ତୁମେ ନାମ ସଂସ୍କରଣ ବିଷୟରେ କହିବ, ମୁଁ ସଂସ୍କରଣ କରିଥିଲି ଡେଭ୍ଙ୍କ ନାମ ଯେତେବେଳେ ମୁଁ ତାଙ୍କୁ ବାହା ହୋଇଥିଲି।
ମୁଁ ତାଙ୍କୁ ଭର୍ଷିତ କରିଥିଲି। ଯୀଶୁଙ୍କ ନାମ ଆମ ପାଇଁ ସବୁବେଳେ ଉପଲବ୍ଧ ଅଛି। ମୁଁ ବିଶ୍ୱାସ କରେ ଆମେ ଈଶ୍ୱରଙ୍କ ସହିତ ଚାଲିବାକୁ ଭାବିବା। ତମେ 10 ବର୍ଷ ପର୍ଯ୍ୟନ୍ତ ପ୍ରତି ରବିବାର ଦିନ ଚର୍ଚ୍ଚରେ ବସିପାର, ତା ତମକୁ ଜଣେ ଖ୍ରୀଷ୍ଟିଆନ କରିଦେବ ବୋଲି କିଛି ମାନେ ନାହିଁ। ମୁଁ ଆସନ୍ତା 6 ମାସ ପର୍ଯ୍ୟନ୍ତ ଗ୍ୟାରେଜରେ ବସିପାରିବି, ତା ମୋତେ ଗୋଟେ କାର୍ କରିଦେବନି। ଆମେନ୍। କିନ୍ତୁ ଆମେ ଯେତେବେଳେ ଅଙ୍ଗୀକାରବଦ୍ଧ ହେଉ, ଆମେ ଆନ୍ତରିକ ଭାବରେ ଆମର ସର୍ବୋତ୍ତମ ହେବାକୁ ଚାହୁଁ, ପ୍ରଭୁ ତାକୁ ସମ୍ମାନ ଦିଅନ୍ତି। ପ୍ରଭୁଙ୍କୁ ଧନ୍ୟବାଦ, ଆମେ ଯେତେବେଳେ ଭୁଲ କରୁ ସେତେବେଳେ ସେମାନଙ୍କ ପାଇଁ ନିନ୍ଦା ନଥାଏ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ସାଥିରେ ରହନ୍ତି ନିନ୍ଦା ରହିତ। ବାଇବେଲ କହେ ଯେ ଆମେ ଆମର ପାପକୁ ଆମର ଆଧ୍ୟାତ୍ମିକତାକୁ ସହ୍ୟ କଲେ ଏବଂ ସେ ଅପରାଧକୁ ବାଦ ଦେଇଦେଲେ। ଅପରାଧ ଏକ ଅନୁଭବ ଅଟେ। ତମକୁ ନିଜ ମୁହଁରେ ଘୋଷଣା ଆରମ୍ଭ କରିବାକୁ ହେବ ଯେ ତମେ ଅପରାଧୀ ବୋଲି ଅନୁଭବ କରୁଥିବା ସମୟରେ ମଧ୍ୟ ତମେ ଖ୍ରୀଷ୍ଟଙ୍କଠାରେ, ପ୍ରଭୁଙ୍କଠାରେ ଧର୍ମପରାୟଣତା ଅଟ। କିନ୍ତୁ ମୁଁ ଏତେ ଖରାପ ଅନୁଭବ କରେ, ମୁଁ ସବୁବେଳେ ଗଣ୍ଡଗୋଳ କରିଦିଏ, ମୁଁ ଏତେ ଖରାପ ଅନୁଭବ କରେ, ମୁଁ ନିନ୍ଦିତ ଅନୁଭବ କରେ, ମୁଁ ଅପରାଧୀ ଅନୁଭବ କରେ। ମୋତେ ଲାଗେ ପ୍ରଭୁ ମୋ ପ୍ରାର୍ଥନା ଶୁଣୁନାହାନ୍ତି। ମୋତେ ଲାଗେ ତାହା ପଚାରିବ ମୋ ପାଇଁ ଠିକ୍ ହେବ। ମୁଁ ଅନୁଭବ କରେ। ମୁଁ କେବଳ ଅନୁଭବ କରେନି, ତାପରେ ମୁଁ ଅନୁଭବ କରେ ଏବଂ ମୁଁ ମୂର୍ଖ ବୋକା ଜାଗାରେ ମୋ ଜୀବନ ସାରା ରହେ। ମୁଁ ଏଇ ଲୋଦି ବାରରେ ମୋ ଚୌକିରେ ଝୁଲି ଝୁଲି ଅନୁଭବ କରିବି। ତମକୁ ଏହା କରିବାକୁ ହେବ ଯାହା ଆଜି ରାତିରେ ମୁଁ ତମମାନଙ୍କୁ କହୁଛି, କାରଣ କେବଳ ଏହା ଶୁଣିଲେ ତାହା ବାସ୍ତବତା ହୋଇଯାଏନି ଯେପର୍ଯ୍ୟନ୍ତ ତମେ ତାକୁ ନ କରିଛ। ପରବର୍ତ୍ତୀ ସମୟରେ ଯେତେବେଳେ ତମେ ଭୁଲ କରିଦିଅ ଏବଂ ତମେ କିଛି ଖରାପ କାମ କରିଦିଅ, ତମେ ପାପ କର କିମ୍ବା ତମେ ଅସଫଳ ହୁଅ, ତମେ ସେଇଆ କର ଯାହା 1 ଜନ 1:9 କହେ, ପିତା ମୁଁ ମୋ ପାପ ସ୍ୱୀକାର କରୁଛି, ମୋ ପାପ ପ୍ରକାଶ କରୁଛି, ମୁଁ କର୍ମ ପାଇଁ ଦାୟିତ୍ୱ ନେଉଛି, ମୁଁ ଦୁଃଖିତ, ମୋତେ କ୍ଷମା କର, ମୋତେ ସାହାଯ୍ୟ କର ପ୍ରଭୁ, ଏକଥା ଆଉ ଯେମିତି ମୁଁ ନ କରେ, ମୋତେ ଶକ୍ତି ଦିଅ, ମୋତେ ପରିବର୍ତ୍ତନ କର, ମୁଁ କ'ଣ ଠିକ୍ କରିବାକୁ ଚାହେଁ, ଏବେ ମୁଁ ତମର କ୍ଷମା ଗ୍ରହଣ କରିପାରୁଛି ଏବଂ ତମର ବାଣୀ ଅନୁସାରେ ତମେ କେବଳ ମୋତେ କ୍ଷମା କର ନାହିଁ, ବରଂ ତମେ ତାକୁ ଭୁଲି ଯାଅ, ତମେ ତାକୁ ଏତେ ଦୂରକୁ ଫିଙ୍ଗି ଦିଅ ଯେତେ ଦୂର ପୂର୍ବଠାରୁ ପଶ୍ଚିମ ଦିଗ, ଏବଂ ମୁଁ ତାକୁ ଭୁଲି ଯାଉଛି, ମୁଁ ବର୍ତ୍ତମାନ ତାକୁ ଭୁଲି ଯାଉଛି, କାରଣ ତମେ ଯାହାକୁ ଭୁଲି ଯାଇଛ ମୁଁ ତାକୁ ମନେ ରଖିବା ଦରକାର ନାହିଁ। ଯୀଶୁଙ୍କ ରକ୍ତ ପାଇଁ ତମକୁ ଧନ୍ୟବାଦ, ଯାହା ମୋତେ ପବିତ୍ର କରିଦିଏ ଏବେ। ତେଣୁ ଠିକ୍ ଅଛି, ତମେ ଏବେ ତମ କାମରେ ଲାଗିବାକୁ ଚେଷ୍ଟା କର, ତମର ପ୍ରାର୍ଥନାକୁ ଯିବାକୁ ପ୍ରସ୍ତୁତ ହୁଅ ଏବଂ ତମେ ଅପରାଧୀ ଅନୁଭବ କର। ତମେ ବୁଝିପାରୁଛ ଯେ ତମର ଅନୁଭବ ସାଙ୍ଗେ ସାଙ୍ଗେ ବଦଳି ଯାଏନି, ତମେ ଅନୁଭବକୁ ପ୍ରଭୁଙ୍କ ବାଣୀ ସହିତ ଏକ ରାସ୍ତାରେ ଆଣିବାକୁ ହେବ, ଏବଂ ଯେପର୍ଯ୍ୟନ୍ତ ତମେ ତା ପାଖରେ ବସତା ସ୍ୱୀକାର କରୁଥିବ ତମେ କେବେ ବି ମୁକ୍ତ ହୋଇପାରିବ ନାହିଁ। ମୋର ଏହି କ୍ଷେତ୍ରରେ ଏକ ବିରାଟ ସମସ୍ୟା ଥିଲା, ମୁଁ ଅପରାଧରେ ଆସକ୍ତି ଥିଲି। ଏବେ ମୋ କଥା ଶୁଣ, ମୁଁ ତମକୁ ସତ କହୁଛି, ମୁଁ ଯଦି ଖରାପ ଅନୁଭବ ନ କଲି ମୋତେ ଭଲ ଲାଗୁନଥିଲା, ସେମିତି ସ୍ଥିତିରେ ରହିବା ଅତି ଦୁଃଖଦ ଅଟେ। ମୁଁ କ'ଣ କହୁଛି କେହି ଜାଣ କି, ମୁଁ ଏତେ ଦିନ ଧରି ଖରାପ ଅନୁଭବ କରିଥିଲି ଯେ ମୁଁ ଭାବୁଥିଲି ଅନୁଭବ କରିବା ପାଇଁ ଠିକ୍ ଉପାୟ। ତେଣୁ ମୁଁ ଯେତେବେଳେ ଧର୍ମପରାୟଣତା ବିଷୟରେ ଜାଣିବା ଆରମ୍ଭ କଲି ଏବଂ ମୋ ଜୀବନ ସାରା ଅପରାଧୀ ଓ ନିନ୍ଦିତ ବୋଲି ଅନୁଭବ କରିବା ଦରକାର ନାହିଁ ବୋଲି ଶିଖିଲି, ନିଜ ଉପରେ ରାଗିବା କିଛି ଦରକାର ନାହିଁ ବୋଲି ଜାଣିଲି, କାରଣ ମୁଁ ନିଜେ ସର୍ବୋତ୍ତମ ନମୁନା ଥିଲି କିମ୍ବା ମୋ ଚାରିପାଖରେ ସମସ୍ତ ଭଳି ନଥିଲି, ମୋର ଏକ ଅତୀତ ଥିଲା, ମୁଁ କିଛି ଭୁଲ କରିଥିଲି ଯାହା ପାଇଁ ମୁଁ ଏବେ ଖରାପ ଅନୁଭବ କରିବାର କିଛି କାରଣ ନାହିଁ। ଯେତେବେଳେ ମୁଁ ପ୍ରକୃତରେ ଗୋଟେ ପଦକ୍ଷେପ ନେବାକୁ ଚେଷ୍ଟା କଲି, ମୁଁ ନିଜ ବିଷୟରେ ଭଲ ଭାବିବାକୁ, ନିଜକୁ ଅପରାଧୀ ନ ଭାବିବାକୁ, ମୋତେ ଖରାପ ଅନୁଭବ ହେଲା। ଠିକ୍ ଯେମିତି ଏହା ଠିକ୍ ନ ହୋଇପାରେ, ମୁଁ କେବଳ ଖରାପ ଅନୁଭବ କଲେ ମୋତେ ଭଲ ଲାଗୁଥିଲା। ମୁଁ ଏ କ୍ଷେତ୍ରରେ ମୁଁ ଯେତେ ଖରାପ, ଏଠି ସେମିତି ଆଉ କେହି ଅଛନ୍ତି କି? ସେଇ ଧାର୍ମିକ ସୈତାନମାନେ ବନ୍ଦଙ୍କଠାରୁ ବାହାରି ଆସନ୍ତି,
ମୁଁ ଯେବେ ଧର୍ମପରାୟଣତାକୁ ପରିଧାନ କରିବାକୁ ଆରମ୍ଭ କରେ ତୁମକୁ ତାହା ପିନ୍ଧିବାକୁ ହେବ। ଧାର୍ମିକ ବସ୍ତ୍ର ପିନ୍ଧି ପକାଅ, ବାଇବେଲ କହେ। ଧର୍ମପରାୟଣ ପୋଷାକ ପିନ୍ଧି ପକାଅ। ତାକୁ ପିନ୍ଧିବାର ଅର୍ଥ ନୁହେଁ ଯେ ଏହା ବିଷୟରେ ଆମେ କେବଳ ସଚେତନ ଅଛୁ, ଏହା କେବଳ ଆଧ୍ୟାତ୍ମିକ ସତ୍ତା ଅଟେ ଯାହା ବିଷୟରେ ଆମେ ଚର୍ଚ୍ଚରେ ଆଲୋଚନା କରୁ। ଏହାର ଅର୍ଥ ହେଲା ଆମେ ତାହାକୁ ଆମ ଜୀବନରେ କାର୍ଯ୍ୟକାରୀ କରୁ, ଏବଂ ଯେତେବେଳେ ସୈତାନ ଆମକୁ ନିନ୍ଦା ଅପରାଧ ଦ୍ୱାରା ଚୂର୍ଣ୍ଣ କରିବାକୁ ଚେଷ୍ଟା କରେ, ଆମେ କହୁ ନା ସୈତାନ, ମୁଁ ପ୍ରଭୁ ଖ୍ରୀଷ୍ଟଙ୍କର ଧର୍ମପରାୟଣତାରେ ପରିଣତ ହୋଇଛି, ମୁଁ ମୋ ପାପ ସବୁକୁ ସ୍ୱୀକାର କରିଛି, ମୁଁ କ୍ଷମା ପାଇଁ ପ୍ରାର୍ଥନା କରିଛି, ମୁଁ ଖାତିର କରେନି, ମୁଁ କେମିତି ଅନୁଭବ କରେ ମୁଁ ଜାଣିଛି। ମୁଁ ଆଜି ରାତିରେ ତୁମକୁ ମାଗୁଛି ଏଇ ଜିନିଷକୁ ସବୁଦିନ ପାଇଁ ଛାଡ଼ିଦିଅ। ତମେ ପ୍ରଗତି କରିପାରିବ, ତମେ ପ୍ରଗତି କରିପାରିବନି। ଯଦି ତମେ ଧର୍ମପରାୟଣତାକୁ ବୁଝି ନ ପାର, ହେବ୍ରେୟ 5 ଯାଅ। ମୁଁ ଜାଣେ ଆଜି ରାତିରେ ଏଠି କିଛି ଲୋକ ଅଛନ୍ତି ଯେଉଁମାନେ ଏହାକୁ ଦରକାର କରନ୍ତି। ହେବ୍ରେୟ 5:12 ଶୁଣ, ଏହା ଅନେକ ଲୋକଙ୍କର ପରୀକ୍ଷା ଅଟେ। ଯଦିଓ ଏହି ସମୟ ମଧ୍ୟରେ ତୁମେ ଅନ୍ୟମାନଙ୍କୁ ଶିକ୍ଷା ଦେଉଥିବ, ତଥାପି ପ୍ରଭୁଙ୍କ ବାଣୀର ସର୍ବପ୍ରଥମ ନିୟମ ଆଉଥରେ ଶିଖାଇବା ପାଇଁ ତୁମେ ପ୍ରକୃତରେ ଜଣକୁ ଆବଶ୍ୟକ କର। ତୁମ ଭିତରୁ କେହି ଜଣ ଅନେକ ଦିନ ଧରି ଏହା ଭିତରେ ଅଛ, ତଥାପି ସେହି ସମାନ ପାହାଡ଼ର ଚାରିପଟେ ଏବେ ବି ବୁଲୁଛ। ହଁ, ଈଶ୍ୱରଙ୍କ ଗୁଣଗାନ କର। ଈଶ୍ୱରଙ୍କ ଗୁଣଗାନ କର। ଗତ ସପ୍ତାହରେ ଚର୍ଚ୍ଚକୁ ଯାଇଥିଲ, ଆମେନ୍, ହାଲେଲୁୟା। ଆସନ୍ତା ସପ୍ତାହରେ ମଧ୍ୟ ଚର୍ଚ୍ଚକୁ ଯାଅ, ଈଶ୍ୱରଙ୍କ ଗୁଣଗାନ କର, ହାଲେଲୁୟା, ପ୍ରଭୁ ଭଲ ଅଟନ୍ତି, ଆମେନ୍। କେବଳ ଧାର୍ମିକ ହେବା ସମୟର ସମ୍ପୂର୍ଣ୍ଣ ଅପଚୟ, ତମ ଜୀବନରେ ତାକୁ କାର୍ଯ୍ୟକାରୀ କର। ତମେ ଅନୁଭବ ଦ୍ୱାରା ବଞ୍ଚିବା ବନ୍ଦ କର, ଏବଂ ତମ ଅନ୍ତର ଭିତରୁ ଯାହା ଜାଣ ତା ହିସାବରେ ବଞ୍ଚିବା ଆରମ୍ଭ କର। କେମିତି ଜାଣିବ ଯେ ଯୀଶୁ ମୋ ପାଇଁ ପ୍ରାଣବଳି ଦେଇଥିଲେ? ଆଚ୍ଛା, ମୁଁ କେବଳ ଜାଣେ, ମୁଁ ତୁମକୁ ବୁଝାଇ ପାରିବିନି ଯେ ମୁଁ କେମିତି ଜାଣେ। ମୁଁ ଜାଣେ ଯେ ମୁଁ ଜାଣେ, କାରଣ ମୋ ଜୀବନରେ ମୁଁ ଫଳ ଦେଖିପାରୁଛି। ମୁଁ ବାଇବେଲ ଯଥେଷ୍ଟ ଥର ପଢ଼ିଛି, ଏବଂ ପ୍ରଭୁଙ୍କ ବାଣୀର ଅନ୍ତର୍ନିହିତ ଶକ୍ତି ଅଛି। ଏହା ସାଧାରଣ ବହି ପଢ଼ିବା ଭଳି ନୁହେଁ, ପ୍ରଭୁଙ୍କ ପ୍ରତ୍ୟେକଟି ବାଣୀ ଭିତରେ କ୍ଷମତା ଅଛି, ଶକ୍ତି ଅଛି। ତେଣୁ ମୁଁ ଯେତେବେଳେ ତାହା ପଢ଼େ, ଏହା ମୋ ଚେହେରାରେ କିଛି ପରିବର୍ତ୍ତନ ଆଣେନି, କିନ୍ତୁ ଏହା ଭିତରେ କିଛି କରେ, ମୁଁ କିଛି ଜାଣିବାକୁ ଆରମ୍ଭ କରେ। ସେହି ବାଣୀ ହେଉଛି ମଞ୍ଜି, ଯାହା ଭିତରେ ତ କାମ କରୁଛି। ଏହା ମୋ ଅନୁଭବକୁ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ କରି ନପାରେ, କିନ୍ତୁ ଏହା ଭିତରୁ କିଛି ପରିବର୍ତ୍ତନ କରିବାକୁ ଆରମ୍ଭ କରିଛି। ତେଣୁ ମୋର ଏବେ ଏକ ନିଷ୍ପତ୍ତି ନେବାର ଅଛି, ମୁଁ ବାଇବେଲକୁ ପ୍ରଭୁଙ୍କୁ ବିଶ୍ୱାସ କରିବି ନା ମୋ ଅନୁଭବର ପ୍ରଭୁଙ୍କୁ ବିଶ୍ୱାସ କରିବି। ମୁଁ କ'ଣ ଧରିନେବି ଯେ ଜଣେ ପଚା ସଢ଼ା ବେକାର ଜିନିଷ କାରଣ ମୁଁ ଅପରାଧୀ, ମୁଁ ନିନ୍ଦିତ ଅନୁଭବ କରେ, କିନ୍ତୁ ମୁଁ ମୋ ତରବାରି ନେଇ ବାଇବେଲର ନିର୍ଦ୍ଦେଶ ଅନୁସାରେ ସୈତାନ ପଛରେ ଗୋଡ଼େଇବି, ମୋର ମୁହଁ ଖୋଲିବି, ଏବଂ ମୁଁ କେମିତି ଅନୁଭବ କରୁଛି ତାହା ମୁଁ ଖାତିର କରେନି ସୈତାନ, ମୁଁ ଏ କଥା କହିବି, କାହିଁକି ନା ମୁଁ ଜାଣେ ଯେ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ମୁଁ ପ୍ରଭୁଙ୍କ ସହିତ ଯୋଡ଼ି ହୋଇଯାଇଛି। ତମେ ମୋର ଛୋଟିଆ ବାଇଗଣୀ ବହି ପାଇବା ଦରକାର, ପ୍ରଭୁଙ୍କର ବାଣୀ ଉଚ୍ଚ ସ୍ୱରରେ କହିବାର ଶକ୍ତି। ବାଇବେଲ କହେ ଯେ ଦେବଦୂତମାନେ ପ୍ରଭୁଙ୍କ ବାଣୀ ଶ୍ରବଣ କରନ୍ତି। ଆମେ କେବଳ ଆମ ମୁହଁରେ ପ୍ରଭୁଙ୍କ ବାଣୀ କହି ଆମ ଜୀବନର ଦେବଦୂତମାନଙ୍କର ସାହାଯ୍ୟ ପ୍ରାପ୍ତ କରିପାରିବା। ତମେ କେବଳ ଛିଡ଼ା ହୋଇ କିଛି ନ କରି ସୈତାନଙ୍କୁ କଥା କହିବା ପାଇଁ ସୁଯୋଗ ଦିଅନି, ପାଟି କର, ଜବାବ ଦିଅ। ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରିବି, ତୁମେ ତୁମ ଜୀବନରେ ଏକ ପରିବର୍ତ୍ତନ ପାଇଁ ପ୍ରସ୍ତୁତ କି? ତା ଅର୍ଥ ତୁମେ ପ୍ରକୃତରେ ତୁମ ଜୀବନରେ ଏକ ପରିବର୍ତ୍ତନ ପାଇଁ ପ୍ରସ୍ତୁତ କି? ଯଦି ହଁ, ତାହେଲେ ମୁଁ ତୁମକୁ 30 ଦେବା ପାଇଁ ମାଗୁଛି, ତୁମ ସମୟର ମୋ କାର୍ଯ୍ୟକ୍ରମ ଦେଖିବା ପାଇଁ 30 ପାଇଁ ପ୍ରତିଦିନ। ମୁଁ ବିଶ୍ୱାସ କରେ ଯେ ଆମେ ତୁମକୁ କିଛି ଜିନିଷ କହିବୁ ଯାହା ତୁମ ପାଇଁ ଜୀବନ ପରିବର୍ତ୍ତନକାରୀ ସାବ୍ୟସ୍ତ ହେବ। ଆସନ୍ତା ସପ୍ତାହରୁ ଆରମ୍ଭ ହୋଇ ତାହା ଆମ ପାଇଁ ଗୋଟିଏ ପୁରା ମାସ ରଖୁଛୁ।
ତିରିଶ ଦିନ ଆଲୋଚନା କରିବା ପାଇଁ କେମିତି ତୁମେ ଜୀବନ ପ୍ରତି ତୁମର ଦୃଷ୍ଟିଭଙ୍ଗୀ ପରିବର୍ତ୍ତନ କଲେ ତୁମ ଜୀବନ ବଦଳିବ। ତୁମ ଭିତରୁ କେତେଜଣ ଭାବୁଥିବ ଯେ ତୁମର ଏତେ ସବୁ ଭୟଙ୍କର ସମସ୍ୟା ଅଛି, ତୁମେ ଏକ ସୁସ୍ଥ ଜୀବନ ଜୀବ, ତାର କିଛି ଉପାୟ ନାହିଁ, କିନ୍ତୁ ତୁମେ ଜାଣିଛ କେଉଁଠି ନା କେଉଁଠି କେହି ନା କେହି ଅଛି ଯାହା ତୁମ ଅପେକ୍ଷା ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଅଛି, ଯିଏ ସୁନ୍ଦର ଜୀବନ ବିତାଉଛି କାରଣ ସେମାନେ ସକାରାତ୍ମକ ବାଟରେ ସେମାନଙ୍କ ସମସ୍ୟାକୁ ଦେଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୋ ସାଙ୍ଗରେ ଏଇ ମାସରେ ଅତିଥି ରହିବେ ଡକ୍ଟର ଜନ୍ ମ୍ୟାକ୍ସୱେଲ। ସେ ଅନେକ ଚମତ୍କାର ବହି ସବୁ ଲେଖିଛନ୍ତି, ଜୀବନକୁ କେମିତି ଦେଖିବ ଏହି କ୍ଷେତ୍ରରେ ସେ ଅନେକ ଭଲ କଥା ଲେଖିଛନ୍ତି, କେମିତି ତୁମର ଦୃଷ୍ଟିଭଙ୍ଗୀ ତୁମ ଜୀବନକୁ ବଦଳି ଦେଇପାରେ। ମୋତେ ନିଜକୁ ସେଇ ଲଢ଼େଇ ଲଢ଼ିବାକୁ ହୋଇଥିଲା। ଅତିମାତ୍ରାରେ ନକାରାତ୍ମକ ହୋଇ ମୁଁ ଅନେକ ବର୍ଷ ବିତେଇଦେଲି, ଏବେ ମୁଁ ଅତି ସକାରାତ୍ମକ ବ୍ୟକ୍ତି ହୋଇଛି ଏବଂ ମୁଁ ତୁମକୁ ଆଉଥରେ ଉତ୍ସାହିତ କରିବାକୁ ଚାହେଁ। ମୋତେ ତିରିଶ ଦିନ ସମୟ ଦିଅ, ମୁଁ ବିଶ୍ୱାସ କରେ ଯେ ତୁମେ ପ୍ରକୃତରେ ଆନ୍ତରିକ ଭାବେ ଚାହୁଁ। ସେଇ ତିରିଶ ଦିନ ସରିଗଲା ପରେ ତୁମେ କହିବ ସବୁ ଜିନିଷ ମୋ ପାଇଁ ବଦଳି ଯାଇଛି। ପ୍ରଭୁ ତୁମର ମଙ୍ଗଳ କରନ୍ତୁ। ଜୟେସ୍ ମେହର ମିନିଷ୍ଟ୍ରିଜ୍ରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବ୍ସାଇଟ୍କୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟେସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ, ବିଶ୍ୱସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ।